ବାଦାମ ମଟର କାକୁଡି ତାପରେ ବିଟ ଗାଜର ଆମ୍ବ ବସି ଅଦା ବିଲାତି ତାର ଧନିଆ ପତ୍ର ପିଆଜ କିସମିସ ଆଉ ସୋୟା ମଞ୍ଜି ଲେମ୍ବୁ ଜବରଦସ୍ତ ଠିକ ଅଛି ସବୁ ପଡୁଛି ଗଜାବୁଟ ବି ଅଛି ଏଇଟା କ'ଣ ସାର୍ ସେଇଟା ସୋୟା ଆହୁରି ସୋୟା ଆଉ ଟିକେ ନ୍ୟୁଟ୍ରିସନ୍ କରିବ ସାର୍ ଆହୁରି ଦୁଇଟା ଆଇଟମ୍ ଶେଷ ହେଇଗଲାଣି ଟମାଟୋ ବି ଅଛି ହଁ ହଁ ସବୁ ପଡ଼ିବ ଭାଇ ତାପରେ ଧନିଆ ପତ୍ର ନମକ ସଂସାର ଯାକର ସବୁ ବର୍ତ୍ତମାନ 19ଟା ମସଲା ଅଛି ଏଇଟା କିସମିସଟା ଆଉ କ'ଣ ଏ କ'ଣ ମୋ ଜିନିଷ କରିକି ଦେଉଛନ୍ତି ଭାଇ ସବୁ ରବିବାର ଆସ ଏଇଠି କିଛି ଖାଇକିରି ଖେଳିକି ଭଲ ଇଏ ନେଇକି ଯାଅ ଏ ବହୁତ ଆମେ ତ ଦେଖୁଛେ ଏଇଠି ସବୁ ପଡ଼ି ସାରିଲେଣି ଆଉ ବୋଧେ କ'ଣ ତୁ ଘରେ ନାଲି ଲଙ୍କା ନୁହଁ କଞ୍ଚା ଲଙ୍କାରେ କାମ ରେଡି ହେଇଗଲା କି ରେଡି ହେଇଗଲା।